ଆଜିର ଭିଡିଓ ସେହି ଭାଇ ଓ ଭଉଣୀମାନଙ୍କ ପାଇଁ, ଯେଉଁ ଭାଇ ଓ ଭଉଣୀମାନେ ନିଜ ଉପରେ ନୁହଁ ବା ନିଜର ପ୍ରଚେଷ୍ଟା ଉପରେ ନୁହଁ, ସେମାନେ ନିଜର ଭାଗ୍ୟକୁ ଦୋଷ ଦେଇଥାନ୍ତି। ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ମନେ ରଖିବା ଉଚିତ, ଜୀବନରେ ସେଇମାନେ ସଫଳ ହୋଇଥାନ୍ତି ଯେଉଁମାନେ ବାରମ୍ବାର ପ୍ରଚେଷ୍ଟାକୁ ଜାରି ରଖିଥାନ୍ତି ଏବଂ ଯେତେ ଜୀବନରେ ଦୁଃଖ ବା କଷ୍ଟ ଆସିଲେ ମଧ୍ୟ ସହ୍ୟ କରିଥାନ୍ତି। ଦିନେ ମନ୍ଦିରରେ ଏକ ମୂର୍ତ୍ତି ନିର୍ମାଣ ପାଇଁ କିଛି ପଥରର ଖୋଜ ଆରମ୍ଭ କରିଥିଲେ ଏବଂ କାରିଗରମାନେ କିଛି ପଥର ନେଲେ ଏବଂ ସେହି ପଥରକୁ ଯେତେବେଳେ ନିର୍ମାଣ କରିବା ଆରମ୍ଭ କରିଥିଲେ, ସେହି ପଥର ଫାଟି ଯାଇଥିଲା ଏବଂ ସେହି ପଥର ମୂର୍ତ୍ତି ପାଇଁ ଯୋଗ୍ୟ ହୋଇନଥିଲା। ପୁଣି ଥରେ ଆଉ ଏକ ପଥର ନେଲେ ଏବଂ ସେହି ପଥରକୁ ସେମାନେ ଅତି ସୁନ୍ଦର ଭାବରେ ସଜାଇ ଏକ ଭଗବାନଙ୍କ ମୂର୍ତ୍ତି ନିର୍ମାଣ କଲେ ଏବଂ ମନ୍ଦିରରେ ସ୍ଥାପନ କଲେ। ଏବଂ ପ୍ରତ୍ୟେକ ଦିନ ସମସ୍ତ ଭକ୍ତମାନେ ଆସି ସେହି ପଥରକୁ ପୂଜା କଲେ, ଯେଉଁ ପଥରଟି ନିଜକୁ ଯେତେ ପ୍ରହାର ଆସିଲେ ମଧ୍ୟ ସହି ଏକ ସୁନ୍ଦର ମୂର୍ତ୍ତି ରୂପରେ ପରିଣତ ହୋଇଥାଏ। ଏବଂ ସେହି ପଥର ଉପରେ ଭକ୍ତମାନେ ନିଜର ନଡ଼ିଆ ବାଡ଼େଇବା ଆରମ୍ଭ କରିଥିଲେ, ଯେଉଁ ପଥରଟି କଷ୍ଟ ସହ୍ୟ ନ କରି ଫାଟି ଯାଇଥିଲା। ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆପଣ ଆପଣଙ୍କ ଜୀବନରେ ନିଷ୍ପତ୍ତି ନିଅନ୍ତୁ, ଆପଣ କେଉଁଭଳି ପଥର ହେବେ। ଯେତେ କଷ୍ଟ ଆସିଲେ ମଧ୍ୟ, ଯେତେ ପ୍ରହାର ଆସିଲେ ମଧ୍ୟ ସହି ଆପଣ ଏକ ଉତ୍ତମ ମଣିଷ ହେବେ ନା ସେହି ପଥର ଭଳି ହେବେ, କିଛି କ୍ଷଣ ପାଇଁ ଆପଣ କଷ୍ଟ ସହ୍ୟ ନ କରିପାରି ଫାଟିଯିବେ ଏବଂ ଆପଣ ଭାଙ୍ଗି ପଡ଼ିବେ? ଆପଣ ନିଶ୍ଚୟ ଆପଣଙ୍କର ପ୍ରଚେଷ୍ଟା ଜାରି ରଖନ୍ତୁ ଏବଂ ଜୀବନରେ ସଫଳ ହୁଅନ୍ତୁ।